ओह भाई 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 কি কও भाई गोटे बहुत बड़ समस्या है केनाल भाई पानी देखो ପାଣି ତ पानी देख भाई एपटे पुलटा देख पूरा माने जितकी जीवा कथा पूरा चापी जाइए बोधे ऊपर को चढ़ो आज पानी ଚଢୁ ବୋଲ ତ केनाल एते पानी आसुची भाई मुंड खराब ए जगह तो एटा माने हाइट अछि बोली किछि असुविधा होनी हमर से जो डुमुडिहार ढेकिया पटे जो केनालटा अछि एते हाइट नु ऑलरेडी माने पानी देख पारथबे एटा होची प्लास्टर ए हाइट हो एतकी हाइट पानी ऑलरेडी टिके टिके पास कलानी भाई गुडू जल्दी तुम टुलु लगाओ पानी सुखाओ केनाल नले लोक हैरान घर उधार भासी जीवो मोर घर ପାଣି ଦେବା ପାଇଁ କରୁଛି ନା ବାଳ हेले भी तुम दिन सारा टुलु चलाओ पानी सुखाओ भाई केनाल घर द्वार भासी जीवो लोक भासी जीवे भाई देश विषय छाड़ो हमर दुईटा गाँ विषय टिके तो भाबी पारबा ना ସରକାର ସବୁବେଳେ ଗାଣି ମାରୁଛି ଲୋକଙ୍କର ଆମେ କିଛି କରିବା सरकार मारले की करो आम द्वारा जितकी संभव हो पारबो आम बड़ पानी पंप गुटे जोगाड़ कर दो सरकार नहले आम एई छोटटे ट्राई आम चेष्टा करबा केते दूर सुते पारबा ना कि ଚେଷ୍ଟା କର पानी पारे जीव की करबा गाँ भासी जीवो जे ନା ପାଣି ପାରିଗଲେ ଗାଁ ଭାସ ପାଣି ତ ଅଳ୍ପ ଅଳ୍ପ ଆସୁଛି एडी पारे गला जे पानी ସେଠି ତ କ୍ରସ୍ କରୁଛି ସବୁ ବର୍ଷ ବର୍ଷ ପ୍ରାୟ କ୍ରସ୍ କରୁଛି ସେଠି ପାଣି ହେଲା किछि असुविधा नहीं तो गाँ आड़े ଅସୁବିଧା କିଛି ନାହିଁ ଅବଶ୍ୟ ଟିକେ ଏଟା ସାତ ଟିକେ ଇଏ କରିଦେଲା ମାନେ ପାଣିଟା କମିଯାଏ अच्छा ହେଲା କିନ୍ତୁ ଗାଁ ବୁଡିବା ଚାନ୍ସ ଅଛି ଏଇଟା ଦେଖୁନ କେମିତି ହଁ ତାଙ୍କର ଘର ଘର ତ ପାଣି ଚପଚପ ହଉଛି। ଜାଗାରେ ପାଣି ବହିଲାଣି କିନ୍ତୁ ପାଣି ଜାଗାରେ ପାଣି ଯାଉନି ପ୍ରକୃତରେ ଯେଟା ଚାଷ ହବା କଥା ସେଟା ଚାଷ ଯାଉନି ମୁଣ୍ଡିଳିଆ ବାଦି ଚାଷ ଯାଉନି ପାଣି ଯାଉନି ହେଲା ଡିମୁଡିଆ ମାନେ ସେ ଅଧା ଯାଉଛି ଅଧା ଯାଉନି କିନ୍ତୁ ପାଣି କେନାଲରେ ଛାଡା ଅଛି କିନ୍ତୁ ଚାଷୀ ଉପକୃତ ହଉନାହାନ୍ତି ହେଲା ओहो କାରଣ ତୁମେ ତ ନେଉଛ ଖଜଣା ତୁମେ ତ ଜଳକର ଭିଡୁଛ ନା ନେଉଛ ନା ନାଇଁ ଆଗରୁ ଯେମିତି ଯାଉଥିଲେ ନା ଜଳକର ନେଉଛନ୍ चाषी भी कहवा दरकार ହଁ ଆରେ ଚାଷୀ ଆମେ କହୁଛି ଯେ ଏମିତି ଏମିତି ଆରେ ଯେ ମାନେ କେନାଲ କରିଛନ୍ ସେ କେନାଲ ତ କିଛି ନାହିଁ ସବୁ ଭାଙ୍ଗିକିରି ତୋପରଖାନା ହେଇଗଲାଣି ରେ ବାବୁ ପୋଖରୀ କାର ଘର ଭିତରେ କାର ଉଳତଳେ ଏମିତି ସବୁ ପାଣି ବାହାରୁଛି ତୁ ଜାଣିଛ ତ ନା ନାଇଁ ସର୍ଭେ କରିକି ଦେଖ ମୁଣ୍ଡିଳାରୁ ଅନ୍ଧେଶ୍ୱର ଡିମଡ଼ିଆ ପର୍ଯ୍ୟନ୍ତ ଏଇ କେନାଲ ପାଣି କି ହେଉଛି मु सर्वे करबी ହଁ ଆଉ କେ ତୁମକୁ ଦିଆହେଲା ପରମିଶନ ओके सर्वे करबा ଯଦି ପଚାରି ପାରୁଛ ସର୍ଭେ କରିବା ଦରକାର କି ଗୁରୁର ବାବୁ तुमर चाष ठीक ठाक पानी पहुंचुची तो ପାଣି ତ ପହଞ୍ଚୁନି এই যে ମୁଁ যেটা କହିଲେ ସେଇଟା ମାନେ আর কি ସବୁ ଚାଷୀ ଏକା ନା ଆମେ କେମିତି ଲୋକ ଚାଷ କରିବା ପାଇଁ ଇଏ ତଳା ମାନେ ପକେଇ ସାରିଲେଣି ଆମେ କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ ଇଏ ଖୋଜିନି ବିହନ ଖୋଜିନି କେନ କୁହ ନା ବର୍ଷା ନାହିଁ ବର୍ଷା ନାହିଁ ଯେ ଜାଗା ଦେଇକି ପାଣି ନେଉଥିଲେ କେନାଲରେ ସେ କେନାଲରେ ପାଣି ନାହିଁ କିନ୍ତୁ ଆମେ ଅଲଗା କେନାଲ ଦେଇକି ବିଲ ଦେଇକି ଯେତେବେଳେ ନେଇତେ ହେଉଛି ଆମକୁ କଷ୍ଟ ହେଉଛି